personalities. I first like to thanks Sir for organizing such an grateful event. ମୁଁ କହିବାକୁ ଚାହୁଁଛି ମୁଁ ସଞ୍ଜୟ ସାର୍ଙ୍କୁ ଖାଲି ଓଟିଭିରେ ଦେଖିଥିଲି ଆଜି ପର୍ସନାଲି ଦେଖୁଛି ଆଠୁ ଏଠି ପ୍ରେଜେଣ୍ଟ ଦେବାର ବହୁତ ଖୁସି ଲାଗୁଛି ମୋତେ। ମୋର ଆକ୍ଚୁଆଲି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ତ ମୁଁ ଜବ୍ କରୁଥିଲି ମୁମ୍ବାଇରେ ତ ମୁଁ ଷ୍ଟାର୍ଟ କରିଥିଲି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କାରଣ ମୁଁ ସିଲାବସ୍ ଦେଖିଥିଲି ବିକଜ୍ ଇଟ୍ ୱାଜ୍ ଡୁଏବଲ୍ ତ ମୁଁ ଷ୍ଟାର୍ଟ କରିଥିଲି। ବଟ୍ ଯେମିତି ଯେମିତି ଆଗକୁ ପ୍ରିପାରେସନ୍ ବଢ଼ିଲା ଓଡ଼ିଶାର ରିଆଲିଟି ଇଣ୍ଡିଆର ରିଆଲିଟି ଜାଣିଲି ଆଣ୍ଡ ରହିକି ଏଠି କାମ କରିବାକୁ ଚେଷ୍ଟା କଲି। ତ ସେଇ ଟାଇମ୍ରେ ପ୍ରିପାରେସନ୍ ଫେଜ୍ରେ ମୋତେ ଗଲ୍ଫରୁ ବି ଅପରଚ୍ୟୁନିଟି ଆସିଥିଲା କି ଜବ୍ କରିବା ପାଇଁ କିନ୍ତୁ ମୁଁ ପ୍ରିଫର୍ କରିଥିଲି କି ନାଇଁ କି ସିଭିଲ୍ ସର୍ଭିସରେ ରହିବି ଚେଷ୍ଟା କରିବି ଏବଂ ଓଡ଼ିଶା ସିଭିଲ୍ ସର୍ଭିସରେ ସ୍ପେସିଫିକାଲି ଏ କାମ କରିକି ଆମ ରାଜ୍ୟ ପାଇଁ ଆମ ଗାଁ ପାଇଁ କିଛି କରିବାକୁ ଚାହିଁଥିଲି। ଆଣ୍ଡ ଆଜି ଏଠି ପ୍ରେଜେଣ୍ଟ ଥିବାରୁ ବହୁତ ଖୁସି ଲାଗୁଛି ଆଣ୍ଡ ଚେଷ୍ଟା କରିବି ଆଣ୍ଡ ତା ପାଇଁ ଧନ୍ୟବାଦ ଭଗବାନଙ୍କର କିଛି ଅଲଗା ଇଚ୍ଛା ଥିଲା ଏବଂ ମୋ ବାପା ମାଆଙ୍କୁ ଧନ୍ୟବାଦ ବହୁତ ଦେବାକୁ ଚାହିଁବି। ବାପାଙ୍କର ବହୁତ ଇଚ୍ଛା ଥିଲା କି ଏଇ ଲାଇନ୍ରେ ତାଙ୍କର ଆମେ ଯେହେତୁ ଦୁଇ ଭାଇ ଜଣେ କି ଏଇ ଲାଇନ୍ରେ ରହୁ ତ ଆଜି ଦେଖିକି ବାପାଙ୍କୁ ସାମ୍ନାରେ ଦେଖିକି ବହୁତ ଖୁସି ଲାଗୁଛି ମୋତେ। ତ ଚେଷ୍ଟା କରିବି ନିଜ ଏଥିକାଲ ଭ୍ୟାଲ୍ୟୁକୁ ରଖିବା ପାଇଁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ଏବଂ ବହୁତ କିଛି ପ୍ଲାନ୍ ଅଛି ଫ୍ୟୁଚର୍ ପାଇଁ କି ଓଡ଼ିଶା ପାଇଁ କରିବାକୁ ଅଛି ଆଉ ନିଜ ମାଟି ପାଇଁ କରିବାକୁ ଅଛି। ତ ଚେଷ୍ଟା କରିବି ବହୁତ କିଛି କରିବା ପାଇଁ ମେ ବି ଆଗକୁ ଅଦର ମିଟ୍ ହେଲେ ସବୁବେଳେ ଦେଖା ହେବ। ଥ୍ୟାଙ୍କ ୟୁ।